ଆଜି ତମେ କ'ଣ ଖାଇବ? ମାଛ ତରକାରୀ ଆଜି ଖାଇବ? ତାହେଲେ ଠିକ ଅଛି, ଚାଲ ଏବେ ମାଛ ତରକାରୀ ବନେଇବା। ଏବେ ଦେଖିନିଅନ୍ତୁ, ମୁଁ ମାଛଟା ଏବେ ଧୋଇ ନେଲି, ସଜେଇ ନେଇଛି, ସଜେଇ ନେଇଛି। ତାପରେ ଏବେ ଦେଖନ୍ତୁ, ମୁଁ ହଳଦୀ ଲୁଣ 2 ଚାମଚ ପକେଇ ନେଲି। ତାପରେ ଏବେ ଭଲ ଗାଢ଼ୁଆ ତାଟେ ନେଇଯାଉଛି, ଯେମିତି ମାନେ ମାଛଟା ଭଲସେ ଫେଣ୍ଟି ହେବା ପାଇଁ। ଦେଖି ନିଅନ୍ତୁ, ଫେଣ୍ଟି ନେଉଛି। ତାପରେ ଏବେ କଡ଼େଇଟା ବସେଇକି ତେଲ ଗରମ କରିନେଲି। ତାପରକୁ ଏବେ ତେଲ ଗରମ ହେଇ ଆସିଲାଣି, ଦେଖନ୍ତୁ ଧୀରେ ଧୀରେ। ତାପରେ ମାଛ ଏବେ ଷ୍ଟାର୍ଟ କରିବା, ମାଛ ପକାଇବାର ପ୍ରୋସେସିଂ। ଠିକ୍ ଅଛି, ଦେଖନ୍ତୁ, ମୁଁ ଗୋଟି ଗୋଟିକିରି ମାଛ ଏବେ ପକାଉଛି। ଆପଣ ସବୁବେଳେ ପାଇଁ ମନେ ରଖିଥିବେ, ଯେତିକି ତେଲ ଅନୁସାରେ ମାଛ ପକାଇବେ, ଅଧିକ ବି ପକାଇବେନି, ଯେମିତି କଡ଼େଇରେ ନ ଲାଗିବ। ଠିକ୍ ଅଛି। ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଭାବରେ ପକାଇ ନେଲି। ଯେତିକି ତେଲ ଅନୁସାରେ ମାଛ ପକାଇଦେଲି। ଏବେ ସ୍ଲୋ ଫ୍ଲେମ୍ରେ ଦେଇଦେବି, ଯେମିତି ମାଛଟା ଭିତରଟା ସିଝିବ, ଉପରଟା ବ୍ରାଉନ୍ କଲର୍ ଆସିବ, ଯେମିତି କଞ୍ଚାଣିଆ ନ ଲାଗିବା ପାଇଁ। ଠିକ୍ ଅଛି, ଦେଖନ୍ତୁ, ମାଛ ଏବେ ହେଇ ଧୀରେ ଧୀରେ ହେଉଛି, ହେଇ ଆସିଲାଣି। ଏବେ ମୁଁ ଏବେ କାଢ଼ି ନେଉଛି ଗୋଟି ଗୋଟି କରି। ଦେଖି ନିଅନ୍ତୁ, ଦେଖନ୍ତୁ, ମୁଁ କାଢ଼ି ନେଉଛି। ଆଉ ସମ୍ପୂର୍ଣ୍ଣ ଭାବରେ ଯେତିକି ଅଛି, ସେଇଟା ବି ପକାଇ ନେଉଛି। ଦେଖନ୍ତୁ, ଏବେ ମୁଁ ପକାଇ ନେଲି। ତାପରେ ଗୋଟେ ପିଆଜ ନେଉଛି ତରକାରୀ କରିବା ପାଇଁ। ଦେଖନ୍ତୁ, ଏବେ କାଟି ନେଉଛି ଧୀରେ ଧୀରେ କି। ଦେଖନ୍ତୁ, ମୁଁ କେମିତି କାଟୁଛି ସାଇଜ୍ ଭାବରେ। ତାପରେ ଗୋଟେ ଟମାଟୋ ନେଲି, ଚାରି ଫାଳ କରିଦେଲି। ଏବେ 2ଟା ଲଙ୍କା ନେଇଗଲି। ଦେଖି ନିଅନ୍ତୁ, ଏବେ କାଟିବାର ପ୍ରୋସେସିଂ ସରିଗଲାଣି। ଠିକ୍ ଅଛି, ତାପରେ ଏବେ ଆମେ କଡ଼େଇ ବସେଇ ନେବା। କଡ଼େଇଟା ଯେଉଁ ତେଲଟା ବହକି ଥିଲା, ଯେଉଁ ମାଛର ଯେଉଁ ବହକିବା ତେଲରେ ତରକାରୀ କରିବା। ଠିକ୍ ଅଛି, ଆପଣ ସେଥିରେ ତରକାରୀ କରନ୍ତୁ, ତରକାରୀଟା ଭଲ ଆସିବ ଆଉ ଭଲ ବି ଲାଗିବ। ଦେଖନ୍ତୁ, ଏବେ ମୁଁ 2ଟା ଲଙ୍କା ନେଇଗଲି। ତାପରକୁ ଏବେ ଲଙ୍କା ଟିକେ ଜଷ୍ଟ ହେଲା ପରେ ସାଙ୍ଗେ ସାଙ୍ଗେ ଆପଣ ପିଆଜ ପକାଇ ନେବେ। ତାପରେ ଏବେ ଯେ ଆପଣ ଖେଳେଇ ନେବେ, ସମ୍ପୂର୍ଣ୍ଣ ଭାବରେ ପିଆଜଟାକୁ ଖେଳେଇ ନେବେ। ସମ୍ପୂର୍ଣ୍ଣ ଭାବରେ ଖେଳେଇ ନିଅନ୍ତୁ, ଯେମିତି ସମ୍ପୂର୍ଣ୍ଣ ପିଆଜ ସବୁଯାକ ତେଲରେ ଜରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଖେଳେଇବେ। ଠିକ୍ ଅଛି, ଏବେ ଦେଖି ନିଅନ୍ତୁ, ପିଆଜ ହେଇ ଆସିଲାଣି ଧୀରେ ଧୀରେ କିରି। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇ ଆସିଲାଣି। ତାପରେ ଏବେ ଅଦା ଆଉ ରସୁଣ ପେଷ୍ଟ ଆମେ ନେବା। ମୁଁ 4 ଚାମଚ ନେଲି। ଯେତିକି ମାଛ ପକାଇବି, ସେ ଅନୁସାରେ ମୁଁ 4 ଚାମଚ ନେଉଛି। ଆପଣ ମନେ ରଖିଥିବେ, ଆପଣଙ୍କ ମାଛ ଅନୁସାରେ ମସଲାଟା ବି ପକାଇବେ। ଠିକ୍ ଅଛି, ଦେଖନ୍ତୁ, ମୋ ଅଦା ରସୁଣ ପେଷ୍ଟ ହେଇ ଆସିଲାଣି। ତାପରକୁ ଏବେ ଗରମ ମସଲା ଆମେ ପକାଇବା। ସରି, ଆପଣ ଏବେ ମୁଁ କାଶ୍ମୀରୀ ଲଙ୍କା ମିର୍ଚ ପକାଇବି, ଯେମିତି ତରକାରୀଟା ଲାଲ ଆସିବ। ଠିକ୍ ଅଛି, 4 ଚାମଚ ଏବେ ମୁଁ ପକାଇ ନେଉଛି। ଦେଖି ନିଅନ୍ତୁ, ତାକୁ ଭଲସେ ମୁଁ ଗୋଳେଇ ନେଲି। ତାପରେ ଏବେ ଗରମ ମସଲା ମୁଁ 4 ଚାମଚ ନେଇଗଲି, ହଳଦୀ ଚାମଚ ନେଇଗଲି, ତାପରେ ଏବେ ଫିସ୍ ମସଲା 4 ଚାମଚ ନେଇଗଲି। ଠିକ୍ ଅଛି, ଏବେ ଭଲସେ ମୁଁ ଗୋଳେଇ ନେଉଛି। ଦେଖି ନିଅନ୍ତୁ, ଆପଣ କେବେ ବି ପାଣି ଦେବେନି ମସଲାରେ। ପାଣି ବଦଳରେ ଆପଣ ଟମାଟୋ ଦେବେ। ଠିକ୍ ଅଛି, ଟମାଟୋଟା ଦେଲେ କି ଅଏଲ୍ ଅଂଶଟା ଆସିବ, ଯେମିତି ମସଲାଟା ନ ଲାଗିବ। ଦେଖନ୍ତୁ, ମୁଁ ଭଲସେ ଦାବି ନେଲି। ଦାବି ନେଇକି ଏବେ ତାକୁ ଟିକେ କିଛି ସମୟ ପାଇଁ ଘୋରେଇ ଦେବା। ଠିକ୍ ଅଛି, ଘୋରେଇ ଦେଲି, ହେଇଗଲାଣି। ଦେଖନ୍ତୁ, ପୁଣି ଦାବି ନେଉଛି, ଖେଳେଇ ନେଉଛି। ଦେଖି ନିଅନ୍ତୁ, ଦେଖନ୍ତୁ, ମସଲାଟା ହେଇ ଆସିଲାଣି ଧୀରେ ଧୀରେ କି। ଏବେ ମୁଁ ଲୁଣ ଚାମଚରେ ଏବେ ଚାମଚେ ପକାଇ ନେଉଛି। ଆପଣ ସବୁବେଳେ ମନେ ରଖିଥିବେ, ପାଣି ଅନୁସାରେ ଲୁଣ ପକାଇବେ କି ପାଣିଟା ପକାଇଲେ, ବେଶୀ ଲୁଣ ପକାଇଲେ ତରକାରୀଟା ଲୁଣିଆ ଆସିପାରିବ। ଆପଣ ସବୁବେଳେ ଭାବିଥିବେ, ମସଲା ଅନୁସାରେ, ପାଣି ଅନୁସାରେ ଲୁଣ ଦେବେ। ଦେଖନ୍ତୁ, ମସଲା ହେଇ ଆସିଲାଣି। ତାପରେ ଏବେ ପାଣି ଦେଇଦେଲି, ଦେଖନ୍ତୁ। ତାପରେ ଏବେ ପାଣି ମୁଁ ଦେଇଦେଲି, ଗୋଳେଇ ନେଲି। ଦେଖନ୍ତୁ, ହାଇ ଫ୍ଲେମ୍ରେ ଦେଇଦେଲି, ଯେମିତି ତରକାରୀଟା ଏବେ ଫୁଟିବ। ଘୋରେଇ ନେଲି। ଦେଖନ୍ତୁ, ଏବେ ଫୁଟିବାର ବବୁଲ୍ ଟାଇପ୍ର ଏବେ ଆସିଗଲାଣି, ଦେଖନ୍ତୁ। ତାପରେ ଏବେ ମାଛ ପକାଇ ନେବା। ଦେଖନ୍ତୁ, ଦେଖନ୍ତୁ, ଏବେ ମାଛ ପକାଇ ନେବା। ମାଛ ପକାଇ ନେଲି ସମ୍ପୂର୍ଣ୍ଣ ଭାବରେ। ମାଛ ପକାଇ ନେଇଗଲି, ଏବେ ଘୋରେଇ ଦେଲି। ଦେଖନ୍ତୁ, ଏବେ ଘୋରେଇ ଦେଲି। ଦେଖନ୍ତୁ, ଏବେ ମୁଁ ଗରମ ମସଲା ଗୋଟେ ନେଉଛି କାଟିକିରି। ଏବେ ଗୋଟେ ପ୍ୟାକେଟ୍ ଗରମ ମସଲା ପକାଇଦେବେ, ଯେମିତି ଆପଣ ପାଇଁ 2 ଟଙ୍କା। ମୁଁ ଗରମ ମସଲା ପ୍ୟାକେଟ୍ ଆଣିଛି, ଯେମିତି ଆପଣଙ୍କ ପାଇଁ ଇଜି ହେବ। ଏବେ ପକାଇ ନେବେ। ପକାଇ ନେଇ ସବୁବେଳେ ମନେ ରଖିଥିବେ, ସାଙ୍ଗେ ସାଙ୍ଗେ ବନ୍ଦ କରିଦେବେ ନିଆଁଟାକୁ। ବନ୍ଦ କରିଦେଲେ ନିଆଁଟା ଫୁଟିବ ଆଉ ଆପଣଙ୍କର ଟେଷ୍ଟ ତରକାରୀ ଆସିବ। ଗରମ ମସଲା ପକାଇଲେ ମାନେ ଆପଣ ବନ୍ଦ କରିଦେବେ। ଠିକ୍ ଅଛି, ଏବେ ରେଡ଼ି ହେଇଗଲାଣି। ଏବେ ଘୋରେଇ ନେଉଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ପ୍ଲିଜ୍।